ପ୍ରେମିକାର ସାଙ୍ଗ ବେକ କାଟି ହତ୍ୟା କଲା ପ୍ରେମିକ। ହଷ୍ଟେଲ ଭିତରେ ପଶି କଲା ଅତି ନିର୍ମମ ଭାବେ ହତ୍ୟା। ପ୍ରେମିକା ସହ ବିବାଦ ନେଲା ରୁମମେଟର ଜୀବନ। ପ୍ରେମରେ ବିଫଳତା ମଣିଷକୁ ସଜାଇ ଦିଏ ସୈତାନ। ପ୍ରେମରେ ମଣିଷ କାହାକୁ ମାରିପାରେ ଆଉ ମରିପାରେ ବୋଲି ଦେଖିବାକୁ ମିଳେ। ପ୍ରେମ କାହାକୁ ଅବାଟରୁ ବାଟକୁ ନେଇ ଆସେ ତ ଆଉ କାହାକୁ ବାଟରୁ ଅବାଟକୁ। ଦର୍ଶକ ବନ୍ଧୁ, ଆମେ ଏମିତି ଏକ ଭୟଙ୍କର ଘଟଣା ଆପଣଙ୍କୁ କହିବାକୁ ଯାଉଛୁ ଯାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ପ୍ରେମରେ ବିଫଳତା ସାମ୍ନା କରିନପାରି ପ୍ରେମିକାର ରୁମମେଟକୁ ଅତି ନିର୍ମମ ଭାବେ ହତ୍ୟା କରିଛି ଜଣେ ପ୍ରେମିକ। ଏହି ଘଟଣାକୁ ନେଇ ସାରା ଦେଶରେ ପଡ଼ିଛି ଚହଳ। ବେଙ୍ଗାଲୁରୁର ଏକ ହଷ୍ଟେଲରେ ଜଣେ ଯୁବତୀଙ୍କୁ ଛୁରୀ ଭୁଷି ହତ୍ୟା ଘଟଣାର ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଆଜି ବେଙ୍ଗାଲୁରୁ ପୋଲିସ ଅଭିଯୁକ୍ତକୁ ମଧ୍ୟପ୍ରଦେଶରୁ ଗିରଫ କରିଛି। ହତ୍ୟାକାଣ୍ଡର ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ମୃତକ ଜଣକ ହେଉଛନ୍ତି କ୍ରିତି କୁମାରୀ। ସେ ବିହାରର ବାସିନ୍ଦା। ବେଙ୍ଗାଲୁରୁର କୋରମଙ୍ଗଲରେ ଥିବା ଏକ ପେଇଂ ଗେଷ୍ଟରେ ରହୁଥିଲେ। ମଙ୍ଗଳବାର ଦିନ 11ଟାରେ ଜଣେ ଯୁବକ ତାଙ୍କୁ ଛୁରୀ ଭୁଷି ଅତି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ହତ୍ୟାକାଣ୍ଡର ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ନାଁ ଅଭିଷେକ। ସେ କ୍ରିତି କୁମାରୀଙ୍କ ରୁମମେଟଙ୍କ ବୟଫ୍ରେଣ୍ଡ। ଅଭିଷେକ କୌଣସି ଚାକିରି କରୁନଥିବାରୁ ଉଭୟଙ୍କ ମଧ୍ୟରେ ସର୍ବଦା ଝଗଡ଼ା ହେଉଥିଲା। ହତ୍ୟାକାଣ୍ଡ ପୂର୍ବଦିନ ମଧ୍ୟ ସମାନ କାରଣକୁ ନେଇ ଉଭୟ ଖୁବ୍ ପାଟିତୁଣ୍ଡ କରିଥିଲେ। ଏହି ସମୟରେ କ୍ରିତି ହସ୍ତକ୍ଷେପ କରି ତାଙ୍କ ରୁମମେଟଙ୍କୁ ଉକ୍ତ ଯୁବକଙ୍କଠାରୁ ଦୂରେଇ ଯିବାକୁ ପରାମର୍ଶ ଦେଇଥିଲେ। ଏହାକୁ ନେଇ ଅଭିଷେକ କ୍ରିତି କୁମାରୀଙ୍କୁ ହତ୍ୟା କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପୋଲିସ ଅଭିଷେକକୁ ମଧ୍ୟପ୍ରଦେଶରୁ ଗିରଫ କରି ଅଧିକ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।